Hello guys, welcome to my channel. ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। Happy Rakshabandhan to all. First ମୁଁ ଗାଧୋଇକି ଛାତ ଉପରକୁ ଯାଇଥିଲି ଲୁଗା ଶୁଖେଇବାକୁ। ତ ଲୁଗା ଶୁଖେଇ ସାରିଲା ପରେ ଏଠି ମୁଁ ଟିକେ ଭଗବାନଙ୍କୁ ନମସ୍କାର କରୁଛି। ତାପରେ ତଳକୁ ଆସିଥିଲି ଠାକୁରଙ୍କୁ ପୂଜା କରିବା ପାଇଁ, ଯେହେତୁ ମୁଁ ଘରକୁ ଯାଇନାହିଁ, କାରଣ କାଲି ଆମର ଏକ୍ଜାମ୍ ଅଛି ଆଉ ଅଳ୍ପ ପିଲା ମଧ୍ୟ ହଷ୍ଟେଲରେ ଅଛନ୍ତି। ତ ମୁଁ ଏଠି ଠାକୁରଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଅନେକ ସାରା ଫୁଲ ଆଣିଥିଲି: ଟଗର, ଅପରାଜିତା, ଧଳା ମନ୍ଦାର, ନାଲି ମନ୍ଦାର ଆଉ ଅନ୍ୟଟା କ'ଣ, ତା ନାଁ ମୁଁ ତ ଜାଣିନାହିଁ। ତ ଏଇଠି ବାସି ଫୁଲ ପ୍ରଥମେ ମୁଁ ସବୁ ଖୋଲି ଦେଇଥିଲି। ତାପରେ ଏଠି ମୁଁ ପୋଛା ମାରି ଦେଇଥିଲି। ଦେଖନ୍ତୁ, ଆମର ରାକ୍ଷୀ ଅଣା ହେଇଥିଲା ଏତିକି ଠାକୁରଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତାପରେ ମୁଁ ଠାକୁରଙ୍କ ମଥାରେ ସବୁ ଚନ୍ଦନ ମାରି ଦେଇଥିଲି। ମାରି ସାରିଲା ପରେ ଦେଖନ୍ତୁ, ମୁଁ ଫୁଲ ମଧ୍ୟ ଦେଇ ଦେଇଥିଲି ଠାକୁରଙ୍କୁ। ନେକ୍ସଟ ଆମର ହେଉଛି ଦେଇଥିଲି, ପାଣି ଦେଇ ଦେଇଥିଲି। ତାପରେ ଭୋଗ ଆଉ ଧୂପ ଦେଇସାରିଲା ପରେ ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାହେଲେ ଠାକୁର ଏବେ। ତ ରାକ୍ଷୀ ବାନ୍ଧିଲା ବେଳେ ଭିଡ଼ିଓଟା କରିବାକୁ ଭୁଲି ଯାଇଛି, ତ ସେଥିପାଇଁ ସରି। ନେକ୍ସଟ ଆଗକୁ ଦେଲେ କରିଦେବି। ତାପରେ ଦେଖନ୍ତୁ, ଲାଷ୍ଟରେ ଏମିତି ଠାକୁର ଦେଖାଗଲେ। ତାପରେ ଦେଖନ୍ତୁ, ସମୟ ଆସିଗଲାଣି ଦିନ 8ଟା। ମୁଁ ସକାଳ ପରୁ ଆଜି ପୂଜା କରୁଛି, ଦିନ ଆସି 8ଟା ହେଲାଣି। ତାପରେ ନେକ୍ସଟ ଆମର ଭୋକ ଲାଗିଥିଲା, ଆମେ ଖାଇଥିଲୁ ଆରିସା ପିଠା। ତ ମୁଁ ଏଇଠି ଆରିସା ପିଠା ଖାଇଥିଲି। ତାପରେ ମୋ ରୁମମେଟ୍କୁ ଦେଇ ଦେଇଥିଲି ଆରିସା ପିଠା। ସେ ଯେହେତୁ ଛାତ ଉପରେ ଥିଲା, ତାକୁ ମୁଁ ଦେଇ ଆସିଲି ଉପରେ ଯାଇକି। ତାପରେ ମୋ ଏଇଠି ସାଙ୍ଗ ଜଣେ, ତା ଭାଇ ଆସିଥିଲେ ରାକ୍ଷୀ ବାନ୍ଧିବା ପାଇଁ, ଯଦି ସେ ଘରକୁ ଯାଇନଥିଲା, ତାକୁ ମିଳିଥିଲା ରାକ୍ଷୀ ଗିଫ୍ଟ ହେଉଛି ଆଇସ୍କ୍ରିମ୍, ଚକୋଲେଟ୍। ଆଉ ଆମେ ଏଠି ଭାତ ଖାଇଥିଲୁ, ଡାଲି ଆଉ ଆମର ଆଳୁଦଳା ହେଇଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ କରି ଜମାରୁ ଭୁଲିବେନି। ତ ରହୁ, ଜୟ ଜଗନ୍ନାଥ, ସବସ୍କ୍ରାଇବ୍।